ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଗପ ୱିଥ୍ ଚା କପ୍। ଜଣେ ଯୁବକ ଥିଲେ, ଭାରି କ୍ରୋଧୀ, କ୍ଷଣକୋପୀ ଥିଲେ। ସେ ଅଭାବ ଅନାଟନ ଭିତରେ ପଡ଼ିକି ଘାଣ୍ଟି ହେଉଥିଲେ। ଦିନେ ଚିନ୍ତା କଲେ ଯେ ଏଇ ଯେଉଁ ମୋ ବାପା ଇଏ ବସି ଘରେ ଖାଉଛନ୍ତି, ୟାଙ୍କର ଆଉ କାମ କ'ଣ? ୟାଙ୍କୁ ସଂସାରରୁ ଯେକୌଣସି ପ୍ରକାରେ ବିଦାୟ ଦେବାକୁ ପଡ଼ିବ। ସେ ସେଥିଲାଗି ବଜାରରୁ ଗୋଟେ କଫିନ୍ କିଣି ଆଣିଲେ, ବାଡ଼ି ପଟରେ ଗୋଟେ ଗାତ ମଧ୍ୟ ଖୋଳିଦେଲେ ଏବଂ ବାପାଙ୍କୁ ଡାକିକି ନେଲେ, କହିଲେ ଚାଲ ବାଡ଼ି ପଟକୁ। ବାପା ଗଲା ପରେ ପୁଅ କହିଲା, ଏ କଫିନ୍ ଭିତରେ ତୁମେ ଶୋଇପଡ଼। ବାପା ବିନା ଦ୍ୱିଧାରେ କଫିନ୍ ଭିତରେ ଶୋଇପଡ଼ିଲେ। ପୁଅ କଫିନ୍ ଭିତରେ ବାପାଙ୍କୁ ରଖି ପୂର୍ବରୁ ଖୋଳିଥିବା ଗୋଟେ ଗାତ ଭିତରେ କଫିନ୍କୁ ନେଇ ରଖିଦେଲା। ତାପରେ ଜଷ୍ଟ ମାଟି ଚଢ଼େଇବାକୁ ଯାଉଥିଲା ସେ କଫିନ୍ ଉପରେ, ଭିତରୁ କିଛି ଶବ୍ଦ ହେଲା। ପୁଅ ଶେଷ ଥର ପାଇଁ ବାପା କ'ଣ ଶବ୍ଦ କରୁଛନ୍ତି ଜାଣିବା ପାଇଁ କଫିନ୍କୁ ଖୋଲିଦେଲା। ବାପା ସ୍ମିତହାସ୍ୟ ଦେଇ କହିଲେ, ପୁଅ, ଏ କଫିନ୍କୁ ମୁଁ ଦେଖୁଥିଲି, ଏ କଫିନ୍ଟା ବହୁତ ଭଲ ଅଛି, ବହୁତ ସୁନ୍ଦର ଅଛି, ନୂଆ ମଧ୍ୟ, ତାକୁ ବହୁତ ପଇସା ଦେଇ କିଣିଛୁ। ତୁ ଗୋଟେ କାମ କର, ଏ କଫିନ୍ ଭିତରୁ ମୋତେ ବାହାର କରି ନେଇକି ମୋତେ ଖାଲି ମାଟି ଚଢ଼େଇ ଦେ, ମୁଁ ସେଇଠି ରହିଯିବି। ତୁ କଫିନ୍ଟିକୁ ନେଇକି ବଜାରରେ ଦେଇଦେବୁ, ଯାହାଠୁ କିଣିଛୁ, କିଛି ପଇସା ତ ଅନ୍ତତଃ ପାଇବୁ। ବନ୍ଧୁ, ଏମାନେ ହେଉଛନ୍ତି ବାପା ଆଉ ମା, ଯିଏ ମଲାବେଳେ ବି ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରିଛନ୍ତି। ତେଣୁ ଚିନ୍ତା କରିବା, ବାପା ମାଆଙ୍କର ସେମିତି ଆମେ ମଧ୍ୟ ଯତ୍ନ ନେବା, କେୟାର ନେବା। ନମସ୍କାର।